ଭଙ୍ଗା ତଦରା ଘର ତଳେ କଟୁଛି ମା ଝିଅ ତିନି ଜଣ ଦିବ୍ୟାଙ୍ଗଙ୍କ ଜୀବନ। ବଞ୍ଚିବା ହୋଇପଡ଼ିଛି ଦୁର୍ବିସହ, ନା ମୁଣ୍ଡ ଉପରେ ଚାଳ ଅଛି ନା ରୋଜଗାର, କେବଳ ରାସନ କାର୍ଡରେ ମିଳୁଥିବା ଚାଉଳ ଗଣ୍ଡେ ହିଁ ଚଳିବାର ଭରସା। ତିନି ଜଣଙ୍କ ମଧ୍ୟରେ କାହାର ଗୋଡ଼ ନାହିଁ ତ କାହାର ଆଖି ଦେଖାଯାଉନି, ଆଉ କିଏ ପୁଣି ସେଜୁରୁ ଉଠିବା ମୁସ୍କିଲ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଘିଆ ପଞ୍ଚାୟତ ଅନ୍ତର୍ଗତ ଖୁଣ୍ଟବନ୍ଧ ଗାଁର ଲକ୍ଷ୍ମୀ ହରିପାଲଙ୍କ ପରିବାର। ଲକ୍ଷ୍ମୀ ହରିପାଲ ବୟସ ପାଖାପାଖି 80 ଛୁଇଁଲାଣି। ବଡ଼ ଝିଅ ପଙ୍କଜିନୀ ହରିପାଲ ବୟସ ପାଖାପାଖି 50 ଓ ସାନ ଝିଅ ଶକୁନ୍ତଳାର ବୟସ ପାଖାପାଖି 45 ବର୍ଷ। ମା ରୋଗିଣା ହୋଇଥିବା ବେଳେ ଦୁଇ ଝିଅ ଦିବ୍ୟାଙ୍ଗ। ବଡ଼ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଏହି ପରିବାର। ଘର ଖଣ୍ଡେ ନାହିଁ ବୋଲି ବଡ଼ ଅସୁବିଧାରେ ରହୁଛନ୍ତି ତିନି ଜଣ। ତା ସହ ପାଣି ଟୋପେ ପାଇଁ ପଡ଼ୋଶୀଙ୍କ ଉପରେ ନିର୍ଭର କରିଥାନ୍ତି। ଘର ଖଣ୍ଡେ ପାଇଁ ସରକାରୀ ବାବୁଙ୍କ ଠାରୁ ନେତା ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କଲେଣି, ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତଥାପି ଜିଲ୍ଲା ପ୍ରଶାସନ ଆଖିରେ ପଡ଼ୁନି ଏମାନଙ୍କ ଅବସ୍ଥା। ସରପଞ୍ଚ ମାନଙ୍କୁ ବି କହେନି, ନିରଞ୍ଜନ ପୂଜାରେ ବି କହେନି, କିଏ ବି ମୋର ହାରି ଗୁହାରି ନେଇ ଶୁଣିଲେ। କୁଡ଼ିଆ ଘର ପାଖରେ ମୋତେ ନେଇ ମିଳିଲା ପଙ୍କଜିନୀ ହରିପାଲ। ମୁଇଁ କହି କହି ଥକି ଗନି, ହଠା ଘରେ ରହିକରି ଆମର ଦିନ ଯାଉଛି। ମା ବୁଢ଼ୀ ଦୁର୍ବଳ, ବହେନ ଦୁର୍ବଳ, ମୁଇଁ ଦୁର୍ବଳ। ଲୋକେ ମା ବୁଆ ବୋଲି ମୁଇଁ ପାନ ଟିକେ ଅନେକ କରି କରି ଥିର ଓହ୍ଲେଇ କରି ମା ବହେନକେ ସପ୍ଲେ କରୁଛେ। ଆମେ କେତେ ଦୁଃଖ ପୁରିଛେ, ଆମେ କେନ୍ତା ଅବସ୍ଥାରେ ରହୁଛୁ। ଏଇଟା ମୋର ନାନା, ତାଙ୍କର ବହୁତ ଅସୁବିଧା ହେଉଛି। ତିନି ମାଇ ପିଲା ସବୁ ହ୍ୟାଣ୍ଡିକେପ୍। ଇମାନଙ୍କୁ କେତେବେଳେ ମୁଇଁ ଆସି ଆର ପାନ ଘରେ କି ଦୋକାନ ସମାନ ଶୁଣି ଆନ୍ଦେସି। ଇମାନଙ୍କୁ ଯଦି ଘର ପାଖରେ ମିଳିଲା ବହୁତ ସୁବିଧା ହେତା। ଦୁକା ବର୍ଷା ଆଇଲା ଏ ଘର ଉଡ଼େଇ ନେବା ବୋଲି ଇମାନଙ୍କ ଡର ଥିସି। ଗୋଟିଏ ପରିବାରର ତିନି ତିନି ଜଣ ଦିବ୍ୟାଙ୍ଗ ଥାଇ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ପକ୍କା ଘର କି ମୋ କୁଡ଼ିଆ ଖଣ୍ଡେ ମିଳିପାରି ନାହିଁ। ଗୋଟିଏ ଗୋଟିଏ ଥିଲାମାନଙ୍କୁ ଘର ମିଳୁଥିବା ବେଳେ ଗରିବ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନି। ଅପରପକ୍ଷରେ ଆଗାମୀ ଦିନରେ ସରକାରଙ୍କ ଆଇନ ଅନୁଯାୟୀ ଆବାସ ଯୋଜନାରେ ସାମିଲ କରି ଅଗ୍ରାଧିକାର ଭିତ୍ତିରେ ଘର ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଫୁଟବନ୍ଧ ହରିଜନ ପଡ଼ାର ପଙ୍କଜିନୀ ହରିପାଲ, ତାଙ୍କର ତିନି ମାଇ ପିଲା ହ୍ୟାଣ୍ଡିକାପ୍, ସେ ତ ଛୁଟି ଦେଖୁଛନ୍। ତାପରେ ତାର ଭଉଣୀ ଯେନ୍ଟା ସେ ରେଙ୍ଗସି ରେଙ୍ଗସି ଚାଲୁଛେ, ଚାଲି ବି ନେଇପାରେ, କିଛି କାମ ବି ନେଇ କରିପାରେ। ତାର ମା ବାର୍ଦ୍ଧକ୍ୟ ରୋଗିଣା ବି, ତ ସେମାନେ ବହୁତ କଷ୍ଟରେ ଚଲୁଛନ୍। ତାଙ୍କର ଯେନ୍ ଭତ୍ତା ବି ପାଉଛନ୍, ସେମାନେ ଭତ୍ତା କି ଚାଉଲ ବି ଯଦି କଣ୍ଟ୍ରୋଲ ଆଣିଗଲେ ଆମେ ପଞ୍ଚାୟତକେ ଯିଏ ବି ସାହାଯ୍ୟ କରିକିରି ଆଣିଦେଉଛନ୍, ସେମାନେ କିଛି କାମ ବି କରିନେଇପାର୍ବାର୍। ତାପରେ ତାଙ୍କର ଘର ତ ଦେଖୁଛନ୍ ଭଙ୍ଗା କୁଡ଼ିଆ ହେଇକରି ପଡ଼ିଛେ, ଭାଙ୍ଗି ଭୁଙ୍ଗା କରି। ତ ସେ ଯଦି ଘରଟେ ସରକାର ଯଦି ସାହାଯ୍ୟ କଲେ ସେମାନେ ସୁରୁଖୁରୁରେ ଚଲିପାରତେ। ଯଦି ତାଙ୍କର ଦାବି ଯୁକ୍ତିଯୁକ୍ତ ଥାଏ, ନିଶ୍ଚିତ ଭାବରେ ତାଙ୍କୁ ଦିଆଯିବ। ଯେହେତୁ ସରକାରଙ୍କର ସ୍କିମ୍ ରହିଛି ଯେ 2022 ସୁଦ୍ଧା ପ୍ରାୟ ସମସ୍ତଙ୍କୁ ଆବାସ ଘର ଦିଆଯିବା, ତ ସେ ଭିତରେ ତାଙ୍କୁ କଭର୍ କରାଯିବା। ଆଉ ସିଏ ଯେହେତୁ ନିଜେ ମୁଁ ଜାଣିବାରକେ ପାଇଛେ ଯେ ସେ ଡିସାବିଲିଟି ଜଣେ ବି ଆନ୍, ତ ତେଣୁକରି ତାଙ୍କୁ ଦେବାଟା ତ ତାଙ୍କର ସ୍ପେସିଆଲ ଆକାରରେ ବି ଦିଆଯାଇପାରିବ। ଏହି ପରିବାରର ଅବସ୍ଥା ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରୀ ଯୋଜନା କିଭଳି ହେଉଛି ହରିଲୁଟ୍। ତେଲିଆ ମୁଣ୍ଡରେ ତେଲ ଭଳି କିଛି ଅସାଧୁ ରାଜନେତା ପ୍ରଭାବଶାଳୀ ବ୍ୟକ୍ତି ସମସ୍ତ ଯୋଜନାକୁ ହଡପ କରୁଥିବା ବେଳେ ପ୍ରକୃତ ଗରିବ ହିତାଧିକାରୀଙ୍କ ପାଇଁ ପାଲଟିଛି ସାତ ସପନ। ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।